ଭାଇ ତମେ ତ ଆଗ ଭିଡ଼ିଓରେ କହିଥିଲ କଖାରୁ ଫୁଲ ଲଗେଇଲେ କେତେ କ'ଣ ଲାଭ କ୍ଷତି କଥା, ଆଉ ଆଜିକି କେତେ ଦିନ ହେଇଗଲାଣି କଖାରୁ ଫୁଲ ବାହାରିବାର? କଖାରୁ ଫୁଲ ତୋଳିବା 10-12 ଦିନ ଖଣ୍ଡେ ହେବ। 10-12 ଦିନରେ 400, 500, 600 ଡେଲି ମ୍ୟାକ୍ସିମମ୍ ତୋଳା ହେବ। ଆହୁରି ମାସେ ଗୋଟା ତୋଳା ହେବ। ସେଇ ପରିଣାମରେ ହିସାବ କଲେ 17-18 ହଜାର ଟଙ୍କା ଖାଲି କଖାରୁ ଫୁଲ ହେବ। ଆଉ ପ୍ରତିଦିନ କଖାରୁ ଫୁଲରେ ତମର ଲାଭ ପଇସା ବାହାରୁଛି କିଛି କିଛି? ପଇସା ତ ଡେଲି ତୋଳା ହେଲା ମାନେ ବାହାରିବ। ନିହାତି ତ ଡେଲି ତୋଳିବାକୁ ପଡ଼ିବ, ନହେଲେ ଏଗୁଡ଼ା ବେକାର ହେଇଯିବ। ଲାଭ କ'ଣ ହେବ ଆମର? ଆମେ ଆକୁ ବ୍ୟକ୍ତିଗତ ଟାଇମ୍ଟା ଏଇଟା ନ ବାହାର କରିକିରି ଯଦି କରିବାକୁ ପଡ଼ିବ, ନିହାତି ନ କଲେ ଆମେ ଲାଭବାନ ହେବୁ କି? ଏଇଟା ନିହାତି ତୋଳିବାକୁ ପଡ଼ିବ। ଖରା ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଆମେ ତୋଳିକି 7ଟା-8ଟା ଭିତରେ ତୋଳିଦେଲେ ବେପାରୀ ଦେବୁ କି ଖାଉଟି ଦେବୁ, ଯାହାକୁ ଦେବା କଥା ଦେବୁ। ଆଉ ବେପାର ଦେବାକୁ ପଡ଼ିବ ବାଧ୍ୟ। ତଥାପି ପ୍ରତିଦିନ କେତେ ବିଡ଼ା ବାହାରୁଛି କ'ଣ? ତଥାପି ପ୍ରତିଦିନ ବାହାରୁଛି 60-70 ଭଳିଆ ବାହାରୁଛି। ଆଗକୁ ବଢ଼ିବ ଫୁଲ।